ବନ୍ଧୁଗଣ, ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ସଂକ୍ରମଣ ହେବାରେ ଲାଗିଛି। ଏଣୁ ଏହାର ମୁକାବିଲା ପାଇଁ PHRS ସଂସ୍ଥା ସଙ୍ଗୀତ ମାଧ୍ୟମରେ ସଚେତନ କରୁଛି। ଆସନ୍ତୁ ଆମେ ଶୁଣିବା, ସଚେତନ ହେବା ଏବଂ କରୋନା ଠାରୁ ଜିତିବା। ଭୟଭୀତ ନ ହୋଇବା, ଜାଗ୍ରତ ସଦା ରହିବା। ଶୁଣ ବାପା ମା, ଶୁଣ କରୋନାର କଥା ଜାଣ। ଭୟଭୀତ ନ ହୋଇବା, ଜାଗ୍ରତ ସଦା ରହିବା। ରୋଜନ ହରାଇ ସଚେତନ ହେବା, କରୋନା ସଙ୍ଗେ ଲଢ଼ିବା। ରୋଜନ ହରାଇ ସଚେତନ ହେବା, କରୋନା ସଙ୍ଗେ ଲଢ଼ିବା। ଆମେ ଲଢ଼ିବା, ଆମେ ଲଢ଼ିବା। ଶୁଣ ବାପା ମା, ଶୁଣ କରୋନାର କଥା ଜାଣ। ଭୟଭୀତ ନ ହୋଇବା, ଜାଗ୍ରତ ସଦା ରହିବା। ଅଦୃଶ୍ୟ ଭୂତାଣୁ ସେହି କରୋନା, ଅଜଣା ଅଟେ ତା ଠିକଣା। ସାରା ବିଶ୍ୱକୁ ଗ୍ରାସ କଲାଣି, ଲୋକଙ୍କ ପ୍ରାଣକୁ ନେଲାଣି ଟାଣି। ଭୟ ନ କରି ଡାକ୍ତରଖାନା ଆମେ ଯିବା। ହେବା ଚିକିତ୍ସା, ହେବା ଚିକିତ୍ସା, କରୋନାକୁ ହଟାଇବା। ହେବା ଚିକିତ୍ସା, ହେବା ଚିକିତ୍ସା, କରୋନାକୁ ହଟାଇବା। ଶୁଣ ବାପା ମା, ଶୁଣ କରୋନାର କଥା ଜାଣ। ଭୟଭୀତ ନ ହୋଇବା, ଜାଗ୍ରତ ସଦା ରହିବା। ଦରଜ ହେବ, ପୋକ ଜମା ନ ହୋଇବ। ନିଶ୍ୱାସ ପ୍ରଶ୍ୱାସ ଜଟିଳ ହେବ, ଦେହରେ ତାତି ବଢ଼ିଯିବ। ତରଳ ଝାଡ଼ା ଲାଗି ରହିବ, ଏଥିରୁ ଜାଣ।
ଏହା ଲକ୍ଷଣ ଏହା ଲକ୍ଷଣ କରୋନାର କଥା ଜାଣ ଏହା ଲକ୍ଷଣ ଏହା ଲକ୍ଷଣ କରୋନାର କଥା ଜାଣ ଶୁଣ ବାପା ମା ଶୁଣ କରୋନାର କଥା ଜାଣ ଭୟଭୀତ ନ ହୋଇବା ଜାଗ୍ରତ ସଜାଗ ରହିବା ସରକାରଙ୍କ କଥା ଶୁଣିବା ବାହାରକୁ ଗଲେ ମାସ୍କ ପିନ୍ଧିବା ଜନଗହଳିକୁ ଜମା ନଯିବା ସାବୁନରେ ହାତ ଧୋଉଥିବା ନେବାରେ ନ ଡରିବା ପାଣି ଆସିଲେ ଟିକା ନେବା କରୋନାକୁ ହଟାଇବା ଟିକା ନେବା କରୋନାକୁ ହଟାଇବା ଆମେ ଲଢ଼ିବା ଆମେ